ପାଞ୍ଚ ମାସରେ ବାର ଲଘୁଚାପ ପୁଣି 19ରୁ 4 ଦିନ ଓଡ଼ିଶାରେ ଲଘୁଚାପ ବର୍ଷା ସୋମବାର ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ଜଳ ସମ୍ପଦ ବିଭାଗ ନଜରରେ ଦୁର୍ବଳ ନଦୀବନ୍ଧ ଗଞ୍ଜାମ ଗଜପତିରେ ବନ୍ଧ ଜଗିଲେ ଗ୍ରାମ ଉପନିର୍ବାଚନ ପାଇଁ ଦମ ଲଗାଉଛନ୍ତି ତିନି ପ୍ରମୁଖ ଦଳ ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ ଧର୍ମେନ୍ଦ୍ର ଚେଲା କୁମାରଙ୍କ ସହ ହେଭି ୱେଟ୍ ସେପଟେ ତିର୍ତ୍ତୋଲରେ ନେତାଙ୍କୁ ହିସାବ ମାଗିଲେ ଜନତା ବାଲେଶ୍ୱରରେ ଜମୁଛି ପ୍ରଚାର ବ୍ୟବସ୍ଥାରେ ବିକଳ ଚିତ୍ର ଭରା ନଈରେ ଖଟିଆରେ ଗର୍ଭବତୀଙ୍କୁ ଧରି ନଦୀ ପାର ହେଲେ ଗ୍ରାମବାସୀ ହସ୍ପିଟାଲ ପହଞ୍ଚିବା ପୂର୍ବରୁ ଜନ୍ମ ନେଲା ଶିଶୁ ମା କୋଳରେ ଚାଲିଗଲା ନବଜାତ ମୃତ୍ୟୁ ହୋଇଥିବାର ଅଭିଯୋଗ ଶତ୍ରୁ ମାଟିରେ ମାଆକୁ ଅସମ୍ମାନ ପାକିସ୍ତାନୀ କାର୍ଯ୍ୟକ୍ରମରେ ତବଲିଗି ଜମା ଧର୍ମୀୟ ଭେଦଭାବର ମଞ୍ଜି ବୁଣି ବିବାଦରେ କଂଗ୍ରେସ ନେତା ଶଶି ଥରୁର୍ ବିଜେପି କହିଲା ଭାରତକୁ ପରିହାସ ପାଇଁ କଂଗ୍ରେସର ହୀନ ପ୍ରାସ ଚାଲବାସ ଚୀନକୁ ଶାହାଙ୍କ ଚେତାବନୀ ଯୁଦ୍ଧର ଭୟ ଦେଖାଇଲେ ହେବ ପରିଣତି ଭୟଙ୍କର ଦେଶର ସାର୍ବଭୌମତ୍ୱ ଉପରେ ଆଞ୍ଚ ଆସିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ ଜବାବ ଦେବାକୁ ସେନା ପୂରା ପ୍ରସ୍ତୁତ ମହାମାରୀ ସମୟରେ ଦିଲ୍ଲୀ ପୋଲିସର ମହାନତା ଗରିବ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ପାଇଁ ଆଗେଇ ଆସିଲେ ପୋଲିସ କନଷ୍ଟେବଲ କୋଭିଡ୍ ଗାଇଡ୍ଲାଇନ୍ ମାନି ଆକାଶ ତଳେ ଦେଉଛନ୍ତି ଟ୍ୟୁସନ ସୋସିଆଲ ମିଡିଆରେ ଛୁଟିଲା ପ୍ରଶଂସାର ସୋ କାହା ପାଇଁ ପକ୍କା ଘର ମିଛ ପ୍ରଶଂସା ଗୋଟାଇବାରେ ବ୍ୟସ୍ତ ପଞ୍ଚାୟତିରାଜ ବିଭାଗ ସତ ଖୋଲିଦେଲା ବ୍ରହ୍ମଗିରିର ଗ୍ରାଉଣ୍ଡ ରିପୋର୍ଟ ପଦାରେ ପଡ଼ିଲା ପକ୍କା ଘରର ମିଛ ପ୍ରଶଂସା କୁଆଡ଼େ ଗଲା ମୋ ସରକାର ଝାରସୁଗୁଡ଼ା ଡବଲ ମର୍ଡର ପଛର ସାଂଘାତିକ ସତ ଚୁଲି ନୁହେଁ ମୃତ୍ୟୁ ପାଇଁ ଲାଗିଥିଲା ନିଆଁ ଦାଦା ଖୁଡ଼ିର ଜୀବନ ନେଇଥିଲେ ପୁତୁରା ଝିଆରୀ ହାଣିବା ପରେ ଜାଳିଦେଲେ ଫେକ୍ ଫେରା ନବରାତ୍ରରେ ବିଭିନ୍ନ ଦେବୀପୀଠରେ ମାଙ୍କ ଷୋଡ଼ଶ ଉପଚାର ବଲାଙ୍ଗୀରରେ 20 ସ୍ଥାନରେ ପୂଜା କୋଭିଡ କଟକଣା ଭିତରେ କଟକରେ ଚାଲିଛି ମୂର୍ତ୍ତି ତିଆରି 93 ବର୍ଷରେ ପାଦ ଦେଲା କୁଚିଣ୍ଡା ଦୁର୍ଗାପୂଜା କମିଟି।